ହେଇଗଲା। ହାଇ ସାଙ୍ଗମାନେ ମୁଁ ଆରାଧ୍ୟା କହୁଛି। ଆଜି ମୋ ହାତକୁ ଲାଗିବ। ହାତକୁ ଭଗବାନଙ୍କୁ ଡାକନ୍ତୁ ଯେମିତି ମୋ ହାତ ଶୀଘ୍ର ଖୋଲିଯାଉ, ଯେମିତି ଆଗ ପରିକା ଖେଳିପାରେ ବୁଲିପାରେ। डालना खाई ଏଇଠି ଯିବା। तुम्हें हाथ हाँ हाँ देखो खोजो देखो देखिल हाथ बाजू ହାତ ଏବେ ଖୋଲା ହେଇଗଲା। ଏବେ ଟିକେ ବୁଲାବୁଲି ଭଦ୍ରକରେ କରିବୁ, ତାପରେ ଯାଇକି ଯୁଆଡ଼େ ଯିବ ସେ ଯିବୁ। ଘରକୁ ଯିବୁ ଆଉ ବୁଲା କରିକି ଆଉ ଖାଇକି ଯିବୁ ଆଉ ଘରକୁ। ରଖୁଛି। कोरोनार सेकेंड ट्रेंड को आखि आगे रखी आम समस्त प्रिय कार्यकर्ता विशेष अनुरोध समस्त मास्क सफल करते सामाजिक दूरता रक्षा करते ଆମେ ଏଇ ବିଶାଲକୁ ଆସିଛୁ। नमस्कार प्रिय विशाल मेरामत को आपंकर स्वागत। कोरोनार सेकेंड ट्रेंड को आखि आगे रखी सदस्य सतर्क नमस्कार प्रिय 50 ଛୁଆ ବି ଲଗି ନା କିଏ ଛୁଆ ବି ନବେ ଏଇଟା କେତେ ଏଇଟା ମଜା ନା ତା ବେ ଅଟା ମଜା ତା ନା ଏଇଟା ମଜା ଏଇଟା ଖାନା ଏଇଟା ମଜା ଏଇଟା ଖାନା ଏଇଟା ପାଗଳ ହେ ଦେখ ଫର ମାସୁ ଆମେ ପିକା ମାଛୁ ଟ୍ରେନ୍ ଦେଖନ୍ତୁ। ट्रेनটা আইনি ছিল ये ट्रेन କହିଦେ ସାଙ୍ଗମାନଙ୍କୁ କହିଦେ ଟ୍ରେନ୍ ଦେଖିବାକୁ ଆସିଛି। ଦେଖ କେତେ ବଡ଼ ଟ୍ରେନ୍ ଯାଉଛି। ତା ନାଜ ଯାଇକି ସେଇ କଇଁଟଗୁଲାରେ ପହଞ୍ଚିଲା ନାଜ ହେଇଛି ବେଶୀ।
ବାଗୁଲୁ ଆଜି ଆସିଛି ପ୍ଲାଟଫର୍ମ ବୁଲିବାକୁ। এই ট্রেন দেখো ଦେଖ ଏ ହଉଛି ପାଖକୁ ଆଉ ଟିକେ ଆଗର ଦେ ଟ୍ରେନ ଆସିଛି। এই দেখ দেখ দেখ